ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନଙ୍କ ସମ୍ମୁଖରେ ଆଉ ଏକ ତଥ୍ୟ ରଖିବା ପାଇଁ ପ୍ରୟାସ କରିଛି। ଭାବୁଛି ମୋର ବନ୍ଧୁମାନେ ନିଶ୍ଚୟ ଏ ଭିଡ଼ିଓଟିକୁ ଆଦ୍ୟରୁ ପ୍ରାନ୍ତ ଯାକେ ଦେଖିବେ ଏବଂ ଆପଣମାନଙ୍କର ମତାମତ ମଧ୍ୟ ରଖିପାରିବେ। ବନ୍ଧୁଗଣ, ଆପଣମାନେ ଦେଖୁଥିବେ, 2 ଦିନ ହେବ ବିଜୁ ଜନତା ଦଳର ଦୁଇ ଜଣ ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ବିଧାନସଭା ଗୃହ ଭିତରେ ଖୁବ୍ ପାଗଳାମି କରୁଛନ୍ତି, ବିଳାପ କରୁଛନ୍ତି। କାରଣ ସେ ଯେଉଁ ପଦପଦବୀରେ ଥିଲେ, ଆଉ ସେତକ ତ ନାହିଁ। ତେଣୁ ଖାଲି ବିକଳ ହୋଇକରି ଯେମିତି ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା। ଆପଣ ଦେଖିଥିବେ ଯେ ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ମହୋଦୟ ଗୋଟେ ଚିଠା ଧରିକିରି ବିଧାନସଭା ଗୃହ ଭିତରକୁ ପ୍ରବେଶ କରିଥିଲେ। ଆପଣମାନଙ୍କ ଆଗରେ ସେ ଚିଠାଟିକି ମଧ୍ୟ ଉପସ୍ଥାପନ କରିଛନ୍ତି। ରାଜ୍ୟରେ ଦରଦାମ ବୃଦ୍ଧି, 2014 ମସିହାରୁ ଲୁଣ କେତେ, ଡାଲି କେତେ, ତେଲ କେତେ, ଗ୍ୟାସ୍ କେତେ, ଆଜି ତାହା ବୃଦ୍ଧି ହୋଇଗଲା 8 ମାସ ଭିତରେ। ମୁଁ ଗୋଟିଏ ଛୋଟିଆ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଆଜି ସମାଜରେ ବାହାରିଛି ଏଡ଼େ ବଡ଼ ବଡ଼ ଅକ୍ଷରରେ, ଗତ ସରକାର 24 ବର୍ଷରେ 96 ହଜାର କୋଟି ଟଙ୍କା ଋଣ କରିଛନ୍ତି। ମୁଁ ପଚାରିବାକୁ ଚାହୁଁଛି ଭାଇଙ୍କି ଯେ ଆପଣ ଯେଉଁ ବାହାସ୍ଫୋଟ ମାରୁଛନ୍ତି, 24 ବର୍ଷର ସରକାର 96 ହଜାର କୋଟି ଟଙ୍କାର କାହିଁକି ଋଣ କରିଲେ? କେଉଁଥିପାଇଁ? ଆପଣ ତ ଜନହିତକାରୀ ସରକାର ଥିଲେ, ଜନହିତୈଷୀ ସରକାର 24 ବର୍ଷ କାଳ ଶାସନ କରିଛନ୍ତି। ଆପଣ ସବୁ ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ ଲୋକମାନେ ଥିଲେ। ତାହେଲେ ଏ ଋଣ କାହିଁ ହେଉଥିଲା ଫାଷ୍ଟ? ଆପଣ ଏଇ 14 ମସିହାର ହିସାବ ଦେଖାଉଛନ୍ତି। ମୁଁ ଆପଣଙ୍କର ଜନ୍ମ କାଳରୁ, ଆପଣ ମୋ ଜନ୍ମ କଥା ମୁଁ କହୁଛି, ଆପଣ ପୂର୍ବକୁ ଆପଣଙ୍କ ଜନ୍ମ ସମୟର କଥା କୁହନ୍ତୁ। ରାଜ୍ୟର କେତେ ଋଣ ଭାର ଥିଲା, ତାକୁ ତ ହିସାବକୁ ଆଣିବେ ନା ନାହିଁ? ଆପଣ ଜନ୍ମ କାଳରୁ ହିସାବ ଦିଅନ୍ତୁ। ଏ ରାଜ୍ୟ କୃଷି ପ୍ରଧାନ ରାଜ୍ୟ। ଆପଣ କୃଷି ମନ୍ତ୍ରୀ ଥିଲେ। କୃଷକ ମାରଣା ନୀତି ଅବଲମ୍ବନ କରିଥିଲେ। କୃଷକମାନେ ଆସି ଆନ୍ଦୋଳନ କରୁଥିଲେ, କୃଷକଙ୍କ ପେଟରେ ଲାତ ମାରୁଥିଲେ। ଆପଣ ଭାବୁଛନ୍ତି ଯେମିତି ଭାବୁଥିଲେ ଆଗରୁ, ଲୋକମାନଙ୍କୁ ବେଢ଼ା ମାଙ୍କଡ଼ ଏବଂ ଲୋକମାନଙ୍କୁ ଗୋଟେ ମେଣ୍ଢା କରିକି ରଖିବା ପାଇଁ ପ୍ରୟାସ କରୁଥିଲେ, ଲୋକମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଥିଲେ, ନୀଚ ଦୃଷ୍ଟିରେ ଦେଖୁଥିଲେ, ଏବେ ବି ସେଇ ପ୍ରକ୍ରିୟାକୁ ଆପଣ ଜାରି ରଖିଛନ୍ତି। ଏମିତି କହିକିରି ସୋସିଆଲ ମିଡ଼ିଆରେ ଆପଣମାନେ ଛାଡ଼ିଲେ ଲୋକମାନେ ଭାବିବେ, ହଁ ହଁ, 8 ମାସର ସରକାରଟା ଆସୁ ଆସୁ ଦରଦାମ ବୃଦ୍ଧି ହେଇଗଲା। ଏ 24 ବର୍ଷ ଯାକ ସବୁ ଥିଲେ ଭଦ୍ରଲୋକ। 96 ହଜାର କୋଟି ଟଙ୍କା ଋଣଟା କରିଛନ୍ତି ମାତ୍ର, ଏ କଥା ଲୋକ ଭାବିବେ ନା? ଆପଣମାନେ ନିଜକୁ ନିଜେ ଧରା ପକାଉଛନ୍ତି। କାଉ ଅଧିକ ଚାଲାକ ହେଲେ କ'ଣ ହୁଏ ଭାଇ? ଏକ୍ଜାକ୍ଟଲି ସେଇ କାର୍ଯ୍ୟ। ଶୁଣନ୍ତୁ, ଆପଣ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି 8 ମାସ ସରକାରକୁ, ନିଜ ଆଡ଼କୁ ଅଙ୍ଗୁଳି ଦେଖାନ୍ତୁ। ଆପଣମାନେ ଯାହା ଭାବୁଛନ୍ତି, ଏଇଭଳି ସୋସିଆଲ ମିଡ଼ିଆରେ ଭାଇରାଲ କରିଲେ ଲୋକମାନେ ସେଇଭଳି ହେବେ। ଯେଉଁ ଆପଣ ସେ ଆପଣ ବା ସାଧାରଣ ଜ୍ଞାନ ଗାରିମା ଥିବା ଲୋକ ଯାଇକରି ପାଣ୍ଡୁ ପାଦ ତଳେ ନମ ନଇଁ ପଡ଼ୁଥିଲା। ଆପଣଙ୍କର କୌଣସି ଔକାତ ନଥିଲା। ଆପଣମାନେ ପାଣ୍ଡୁର ଚିତ୍ର, ପାଣ୍ଡୁ ଗୋଟେ କିଏ, ତାମିଲନାଡ଼ୁର ଜଣେ ଲୋକ ଆସିକି ଏଠି ଅଫିସରରେ ଆପଣଙ୍କ ଚାକର ଚାକିରି କରୁଥିଲା, ତାକୁ ନେଇକରି ଆପଣ ପୋଷ୍ଟର ବ୍ୟାନରରେ ତା ଛବିକି ଆଗେ ଲଗାଉଥିଲେ। ନବୀନ ବାବୁକୁ ଛୋଟିଆ ଆଉ ବିଜୁକୁ ନିପାତ। ଆପଣ ଏ ପାଣ୍ଡୁ ରାଜ୍ୟରେ ଯେଉଁ ପାଣ୍ଡୁ ଶାସନ କରୁଥିଲେ 24 ବର୍ଷ କାଳ, ପୁନର୍ବାର ପାଣ୍ଡୁକୁ ଉପସ୍ଥାପନ ମାନେ ଆଣିବା ପାଇଁ ରାଜ୍ୟକୁ ସେଇ କଳବଳ କୌଶଳକୁ ପୁଣି ଆପଣ ଆରମ୍ଭ କରିଦେଇଛନ୍ତି। ବା ଆପଣ ତ ଜାଣିଛନ୍ତି, ଆମେ ଯେ ଲୋକ ଗୁଡ଼ାଙ୍କୁ ଏମିତି ଭଡ଼କେଇଲେ ଲୋକ ଗୁଡ଼ା ସେୟା ହିଁ ବୁଝିଯିବେ, ଆମ ଓଡ଼ିଶା ଲୋକ ଗୁଡ଼ା ମୂର୍ଖଭୂତ ବୋଲି। ଏ ଭାବନାରୁ ଆପଣମାନେ ନିବୃତ୍ତ ରୁହନ୍ତୁ। ଲୋକ ଠିକ୍ ଜାଣିଛନ୍ତି ଆଉ ବୁଝିଛନ୍ତି। 8 ମାସ ସରକାରଙ୍କୁ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ନିଜ ଆଡ଼କୁ ଅଙ୍ଗୁଳି ଦେଖାନ୍ତୁ। ବିଶେଷ କଥା, ଆଉ ଗୋଟେ କଥା କହିବି। ଆଜି ବି ମଧ୍ୟ ରାଜା ଭାଇ ଆଜି ବହୁତ ବଡ଼ ବଡ଼ ବାହାସ୍ଫୋଟ କଥା କହୁଥିଲେ। ସେ ତ ପୁରା ବାୟା ହେଇଯାଇଛନ୍ତି। କାହିଁକି ନା କହୁଥିଲେ କଳା କନା ବୁଲେଇ ଦେବେ। ଆରେ ଭାଇ, କଳା କନା କ'ଣ? ଆପଣ ତ କୌଣସି କପଡ଼ା ହିଁ ରଖିନାହାନ୍ତି, ସବୁ ଯାକ ପୋଛି ଦେଇଛନ୍ତି। ପାଣ୍ଡୁ ତା ପେଟରେ ଗର୍ଭରେ ପୂରେଇ ତାମିଲନାଡ଼ୁରେ ନେଇ ସବୁ ଗଚ୍ଛିତ ରଖିଛି ସମ୍ପତ୍ତି କି ରାଜ୍ୟର। ଆପଣମାନେ ସେଥିପାଇଁ ଆପଣମାନଙ୍କର ବିଜୁ ଜନତା ଦଳର ଆକାଉଣ୍ଟରେ ଭରା ଭରା ଟଙ୍କା ରହିଛି। କାହାର ଧନ ସେଗୁଡ଼ା ସବୁ? ଆପଣ କାହାକୁ ବାହାସ୍ଫୋଟ ମାରୁଛନ୍ତି? ଆପଣମାନେ ଓଡ଼ିଶାଟାକୁ ପୁରା ନିଜେ ଲଣ୍ଡା କରିଦେଇଛନ୍ତି। ଆପଣ କ'ଣ ରଖିଛନ୍ତି କି 24 ବର୍ଷ କାଳ? ଆପଣ ଯେଉଁ ମିଛ କଥା କହିକିରି ଏଇ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ପାଇଁ ଆଉ ତ କିଛି ପ୍ରସଙ୍ଗ ନାହିଁ। ଆପଣ ଜନହିତକର କାର୍ଯ୍ୟ କେମିତି ସମ୍ପାଦିତ ହେବ, ସରକାରଙ୍କ କତିରେ କେମିତି ଗୃହରେ ଯାହା ଉପସ୍ଥାପନ କରିବା କଥା ତାହା କରୁନାହାନ୍ତି, ସରକାରଙ୍କୁ ସହଯୋଗ କରୁନାହାନ୍ତି। ଆପଣ ଖାଲି ଏଇଗୁଡ଼ା ଛୋଟ ଛୋଟ କଥା କହିକିରି ତାକୁ କେମିତି ସୋସିଆଲ ମିଡ଼ିଆରେ ତାକୁ ଭାଇରାଲ କରିବୁ, ଏଇ କାର୍ଯ୍ୟରେ ଆପଣମାନେ ଲାଗି ପଡ଼ିଛନ୍ତି। କାହିଁକିନା ନବୀନ ବାବୁଙ୍କର ବୁଦ୍ଧି ବହୁତ। ସେ ପରା ଏବେ କହିଛନ୍ତି, ଯେଉଁ ପୂର୍ବରୁ କହିଲେ ଯେ ସୋସିଆଲ ମିଡ଼ିଆରେ ଭାଇରାଲ କରି କରିକି ଭାରତୀୟ ଜନତା ପାର୍ଟି ପଳେଇ ଆସିଲେ ସରକାରକୁ। ଆପଣ ପୁନର୍ବାର ସେଇ ପାଣ୍ଡୁର ପଦ ଅନୁସରଣ କରୁଛନ୍ତି, ନବୀନ ବାବୁଙ୍କ ଘର ପଛରେ ତାକୁ ଥୋଇକିରି। ଆପଣମାନଙ୍କର ବୁଦ୍ଧି, ଜ୍ଞାନ, କୌଶଳକୁ ସବୁଗୁଡ଼ାକୁ ରାଜ୍ୟବାସୀ ବୁଝିପାରୁଛନ୍ତି। ଇସି ମେମ୍ବରମାନଙ୍କୁ ଆପଣ ଭଡ଼କଉଥିଲେ, ମାତୃ ଜାତିମାନଙ୍କୁ। ଆପଣମାନଙ୍କୁ ଲାଜ ଲାଗିବା କଥା। ଆପଣମାନେ 24 ବର୍ଷ ସରକାର ଥିଲେ, ଆପଣମାନେ ସେଇମାନଙ୍କୁ ଆପଣମାନେ ସ୍ଥାୟୀ ନିଯୁକ୍ତି କରିଦେଇଦେଲେନି। ଆପଣ ଝିଣ୍ଟିକା ମାଡ଼ି ବଣି ପୋଷୁଥିଲେ। ଆପଣ କ'ଣ କରୁଥିଲେ? ଆପଣ 96 ହଜାର କୋଟି ଟଙ୍କା ଋଣ କରିକିରି ଘିଅ ଖୁଆଇବା ପାଇଁ ଅଳ୍ପକେ ତାଙ୍କ ତୁଣ୍ଡରେ ଦେଇକିରି ପାଦ ତଳେ ତାଙ୍କୁ ଖଟେଇବା ପାଇଁ ପ୍ରୟାସ କରୁଥିଲେ। ମହିଳାମାନଙ୍କୁ ସମୃଦ୍ଧଶାଳୀ କରିବାକୁ ଚାହୁଁନଥିଲେ, ଲୋକମାନଙ୍କୁ ସ୍ୱଚ୍ଛଳ କରିବାକୁ ଚାହୁଁନଥିଲେ, ଆପଣମାନେ ଲୋକମାନଙ୍କୁ ସହାୟତା କରିବାକୁ ଚାହୁଁନଥିଲେ। ହୀନ ମାନ୍ୟ ଏବଂ ନୀଚ କରିକି ରଖିବା ପାଇଁ ଆପଣ ହୀନ ପ୍ରୟାସ କରୁଥିଲେ। ଏଥିରୁ ଆପଣ ନିବୃତ୍ତ ରହନ୍ତୁ। ଆପଣ ଜନତାଙ୍କୁ ସମୃଦ୍ଧଶାଳୀ ହେବାର ଦେଖିପାରିବେନି। ଆପଣ ଅହଙ୍କାରୀ, ଆପଣ ଅହଙ୍କାରୀ ଲୋକମାନେ। ଆପଣ କେବେ ଜନତାଙ୍କର ମଙ୍ଗଳ ଦେଖିବେନି। ଜନତାଙ୍କୁ ନୀଚରେ ଛୋଟ କରି ରଖିଲେ ସେ ଆପଣଙ୍କୁ ଆଜ୍ଞା ଆପଣ କହିକିରି ଆପଣ ପାଦ ଧୋଇକିରି ପିଇବେ। ସେଥିପାଇଁ ଆପଣ କୃଷକ ମାରଣା ନୀତି ଅବଲମ୍ବନ କରିଥିଲେ। କୃଷିଜାତ ଦ୍ରବ୍ୟର ଦରଦାମ କେତେ କ'ଣ କେମିତି ଥିଲା, ବୃଦ୍ଧି ଥିଲା, ଆପଣ ସେଇଟା ଜାଣିଛନ୍ତି। ଅଧିକା ଆଉ ସେଇଟା ମୁଁ କହିବିନି, ଲୋକମାନେ ବି ଠିକ୍ ସେ ବୁଝିଛନ୍ତି। କୁଢ଼ିଆ ଲୋକମାନଙ୍କୁ କରିଦେଲେ, ବେକାରୀ କରିଦେଲେ। ଆପଣଙ୍କ ସମୟରେ ବେକାରୀ ସମସ୍ୟା ଆକାଶ ଛୁଆଁ ହେଇଛି 24 ବର୍ଷ ଭିତରେ। କାହାକୁ ସେ କଥା କହୁଛନ୍ତି? ଆପଣମାନେ ନିଶ୍ଚିନ୍ତ, ମୁଁ ଭାବୁଛି ଏ ଭିଡ଼ିଓଟି ଟିକେ ଦେଖିକିରି ଆପଣମାନେ ସଚେତନ ହେବେ ଆଉ ଏଇ ଯେଉଁ ଡ୍ରାମା କରୁଛନ୍ତି ସେଥିରୁ ନିବୃତ୍ତ ରହିବେ। ଧନ୍ୟବାଦ। ଜୟ ଜଗନ୍ନାଥ।